ତ ବଡ଼ମାନଙ୍କର ସବୁ ଆଳୁଦମ ଫିଷ୍ଟରୁ ଜେଲସ୍ ହେଇକି ଆମେ ବି ସାନମାନେ ଭାବିଲୁ ଯେ ବିରିୟାନୀ ଫିଷ୍ଟଟା ହବ। ଆଉ ଶୀତ ଦିନ ନ ସରୁଣୁ ହିଁ ସକାଳୁ ଏତେ ଖରା ହେଉଛି ଯେ ସକାଳୁ ସକାଳୁ ଫିଷ୍ଟ କରିବାର ମଜା କିଛି ନାହିଁ। ସେଥିପାଇଁ ଭାବିଲୁ ସନ୍ଧ୍ୟାବେଳକୁ ଫିଷ୍ଟଟା। ସେଥିପାଇଁ ଚିକେନ 2 କିଲୋ ଆଣିକି ତାକୁ ଭଲସେ ମ୍ୟାରିନେଟ୍ କରିକି ରଖିଦେଲୁ। ମିନ୍ ୱାଇଲ୍ ପିଆଜ କଟା କାର୍ଯ୍ୟକ୍ରମ ଏଠି ଚାଲିଛି। ତା ସହିତ ସ୍ପିକର ବିକର ଆଣି, ଗୀତ ଲଗେଇ ସମସ୍ତଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ବି ଚାଲିଛି। ସେଇ ଭିତରେ ଗ୍ୟାସରେ ମୁଁ ବିରିୟାନୀ ଚାଉଳ ବସେଇ ଦେଇଥିଲି ଆଉ ତାକୁ 80% କୁକ୍ କରିକି ବାହାର କରି, ଗୋଟେ ପିଆଜ ଛଣା ପାଇଁ ପିଆଜ ସବୁକୁ ଗୋଟେ ବଡ଼ ଟପ୍ରେ ପକେଇ ଦେଇଛି। ପିଆଜ ଛାଣି ହେଇଗଲା ପରେ ପିଆଜ ସବୁକୁ କଢା ହେଇଯାଇଛି। ତା ସହିତ ରହିଛି ପୋଦିନା ଆଉ ଧନିଆ ପତ୍ର। ତା ସହିତ ସେଇ ଛଣା ହେଇଥିବା ପିଆଜ ତେଲରେ ହିଁ ମ୍ୟାରିନେଟେଡ୍ ଚିକେନକୁ ପକେଇକି ଭଲସେ କଷି। ଆଉ ଏମାନଙ୍କର ଡ୍ୟାନ୍ସ ସରିବା ଭିତରେ ହିଁ ମୋର ଚିକେନ କଷା ବି ସରିଯାଇଥିଲା। ବାକି ଥିଲା ଚିକେନ ଲେୟରିଂ ର କାମ, ଯୋଉଟା କି ମୋର ମୋଷ୍ଟ ଫେଭରାଇଟ୍ ଷ୍ଟେପ୍। ଫାଷ୍ଟ ତ ତଳେ ସବୁ ଆଳୁ ଗୁଡାକ ରଖିଦେଲି, ଯେମିତି କିଛି ନ ପୋଡ଼ିଯାଉ ଆଉ ଆଳୁ ପୋଡ଼ିଲେ ବି ବହୁତ ଭଲ ଟେଷ୍ଟ ଆସେ। ତା ଉପରେ ଚାଉଳ, ଚାଉଳ ଉପରେ ଚିକେନ, ତା ଉପରେ ଟିକେ ବିରିୟାନୀ ମସଲା, ଗରମ ମସଲା, ସେଇ ଛଣା ପିଆଜ, ଧନିଆ ପୋଦିନା ପତ୍ର, ଅଳ୍ପ ଘିଅ ସହିତ ଆଉ ଟିକେ କଲର୍ ଦେଇକି ଭଲସେ ଲେୟାରିଂ ଉପରେ ଲେୟାରିଂ କରିଦେଲି। ଆଉ ତାକୁ କଭର କରିଦେଇକି ଦମରେ ବସେଇଦେଲି। ଆଉ ଦମ ପାଇଁ ମୁଁ ଏଠି କ'ଣ କରିଛି ନା, ସେ ଟପ୍ ଉପରେ ଆଉ ଗୋଟେ ଜାଗାରେ ପାଣି ଭରିକି ରଖିଦେଇଛି। ପାଣିରୁ ବାମ୍ଫ ବାହାରିଲା ମାନେ ଜାଣିପାରିବ ଯେ ଦମ କମ୍ପ୍ଲିଟ୍ ହେଇଗଲା। ଏମିତି କିଛି ଥିଲା ଆମର ବିରିୟାନୀ ଫିଷ୍ଟ। ଶୀତ ଦିନ ସରିବା ପୂର୍ବରୁ ଜଲ୍ଦି ଜଲ୍ଦି ଆପଣ ବି ଫିଷ୍ଟ କରନ୍ତୁ।